ଖଳିଟା ଦେଇ ଦେଇକି ଶାଗ ଏଇନେ ଦେଇଦେଲେ ଭାଇ ସୋରିଷ 10 ଟଙ୍କା ଖଣ୍ଡେ ଦିଅ। ହଁ ମୁଁ ଜାଣେ ସେଇପାଇଁ ମୁଁ ରଖିଦେଲି ମୁଁ କହିଲି ଟିକେ ଫାଙ୍କା ହେଲେ ଫୋନ୍ କରିବେ। ତାଙ୍କର କାଲି ରାତିର ନା ଦାଦା ବସିକି ବସିକି ଦୁଇ ଖାଇକି କ୍ଲାସ୍ କରିକି ସକାଳେ ଆସିବା ବେଳକୁ ମୋତେ ଡାକିକି ଆଉ ଫୋନ୍ କର ଆଉ କିଛି ଅସୁବିଧା ନାହିଁ ତାହେଲେ ଆମେ ବସିକି ଲିଷ୍ଟ କରିକି ମାର୍କେଟିଂ କରତେ ଚାଲିଛୁ। ହଁ आज सकाळ हाँ से वीडियो छाड़ी বাজার সেটি একটু হবো আজকে মজা